ଆପଣ ଜାଣିଛନ୍ତି ଆଜିକାଲି ଅଣ୍ଟା ବଥା ୟଙ୍ଗ ଲୋକ ମାନଙ୍କୁ ବି ହେଲାଣି। ଆଗକୁ ନୁହେଁ ଭାରି ଓଜନ ଉଠେଇଲେ ଅଣ୍ଟା ଦରଜ ଲାଗେ, ଅଣ୍ଟାରୁ ପାଦ ଯାଇ ଝିମଝିମ କିମ୍ବା ଗୋଡ ବିନ୍ଧା ବି ହେଇପାରେ। ନମସ୍କାର, ମୁଁ ଡକ୍ଟର ଆଶିଷ କୁମାର ସାହୁ ଫ୍ରମ୍ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କଟକ। ଚାଲନ୍ତୁ ଆଜି ଆମେ ଜାଣିବା ଗୋଟେ ନୂଆ ରୋଗ ବିଷୟରେ, ଅଣ୍ଟା ବିନ୍ଧା, ଯାହାକୁ ଆମେ ଲୋ ବ୍ୟାକ୍ ଏକ କହୁ। ଅଣ୍ଟା ଦରଜ ଆଜିକାଲି ୟଙ୍ଗ ଏଜ ଠାରୁ ଷ୍ଟାର୍ଟ କରି ଓଲ୍ଡ ଏଜ ଯାଏଁ ସବୁ ଏଜ ରେ ଦେଖାଯାଉଛି। ଏହାର ମୂଳ କାରଣ ଭାରି ଓଜନ ଉଠେଇବା, ଦୁର୍ବଳ ହାଡ ଆଉ ବେଡ୍ ପୋସ୍ଚର ହୋଇଥାଏ। ସେଥିପାଇଁ ଏ ରୋଗ ଆମ ଜିମ୍ ଲଭର୍ସ, ଅଫିସ ୱାର୍କର୍ସ ଆଉ ଓଲ୍ଡ ଏଜ ରେ କମନଲି ଦେଖାଯାଏ। ଅଣ୍ଟା ବିନ୍ଧାର ବହୁତ ସାରା କାରଣ ଅଛି, ଆଉ ଏଇ ରୋଗରେ ପୀଡିତ ବହୁତ ସାରା ପେସେଣ୍ଟ ଆମ ଓପିଡିକୁ ଆସନ୍ତି। ସେଥିପାଇଁ ଚାଲନ୍ତୁ ଅଣ୍ଟା ବିନ୍ଧା କଣ ପାଇଁ ହୁଏ ପୁରା ଡିଟେଲ୍ସ ରେ ଜାଣିବା। ଏଇଟା ହଉଛି ଆମର ଲୋଅର ବେକ୍ ର ସ୍ପାଇନ ର ଗୋଟେ ଛୋଟ ମଡେଲ, ଯାହା ମାଧ୍ୟମରେ ଆମେ ଅଣ୍ଟା ବିନ୍ଧା ଜାଣିବାରେ ବହୁତ ଇଜି ହବ। ଏଇଟା ହଉଛି ଆମର ଭର୍ଟିବ୍ରା। ଏଇଟା ଗୋଟେ ଉପରେ ଗୋଟେ ଷ୍ଟାକ୍ ହୋଇ ରହି ଆମର ମେରୁଦଣ୍ଡ ହାଡ କରେ କିମ୍ବା ଭର୍ଟିବ୍ରାଲ କଲମ। ବୟସ ହେଲେ এই ହାଡ ସବୁ ଦୁର୍ବଳ ହୋଇ ଅସ୍ଟିଓପୋରୋସିସ୍ ହୋଇ ଆମ ଅଣ୍ଟା ବଥା ହୁଏ। ଏହା ଆମର ଅପର ବଡି ୱେଟ୍ କୁ ଲୋଅର ବଡି ଯାଏ ଟ୍ରାନ୍ସମିଟ କରିବାରେ ହେଲ୍ପ କରେ। ସେଥିପାଇଁ ଠିକ ପୋସ୍ଚର ରଖିବା ନିହାତି ଜରୁରୀ ଫର ପ୍ରପର ୱେଟ୍ ଟ୍ରାନ୍ସମିଶନ। ଆହାର ପଛପଟେ ଡିଫରେଣ୍ଟ ଟାଇପ ଅଫ ମସଲ୍ସ ଲାଗିଥାଏ, ଯାହାକୁ ଆମେ ପାରାସ୍ପାଇନାଲ ମସଲ୍ସ କହୁ। ସେଇଟା ବେଡ୍ ପୋସ୍ଚର କିମ୍ବା ଡିଫରେଣ୍ଟ ଟାଇପ ଅଫ ରୋଗରେ ଟାଇଟ୍ ହୋଇଯାଏ। ବଡି ପ୍ରୋଟେକ୍ଟିଭ ମେକାନିଜମ ରିଏକ୍ସନ କରେ ପ୍ରେସର ସମ୍ଭାଳି ପାରେ। ସେଥିପାଇଁ ଆମର ଅଣ୍ଟା ବଥା ହୁଏ ଆଉ ଷ୍ଟିଫନେସ୍ ମଧ୍ୟ ହୁଏ। ଆଉ ଏଇ ଭିତରେ ଯୋଉ ଜେଲି ଭଳି ସବଷ୍ଟାନ୍ସ ଅଛି, ଯାହାକୁ ଆମେ ମେଡିକାଲ ଭାଷାରେ ଇଣ୍ଟରଭର୍ଟିବ୍ରାଲ ଡିସ୍କ କହୁ, ତାହା ସବୁ ଭର୍ଟିବ୍ରାଲ ବଡି ଭିତରେ ଥାଏ ଆଉ ଆର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଇଏ ୱେଟ୍ ଟ୍ରାନ୍ସମିଟ କରେ ଗୋଟେ ଭର୍ଟିବ୍ରାରୁ ଆଉ ଗୋଟେ ଭର୍ଟିବ୍ରାକୁ, ଆଉ ଇଭେନ ଷ୍ଟ୍ରେସ ଡିଷ୍ଟ୍ରିବ୍ୟୁସନ କରେ along the entire vertebra। ସିମ୍ପଲ ଭାଷାରେ ଆମ ଏଣ୍ଟାୟାର ସ୍ପାଇନ କୁ ଷ୍ଟେବଲ କରି ରଖିବାରେ এই ଜେଲି ଭଳି ସବଷ୍ଟାନ୍ସ ବହୁତ କାମରେ ଆସେ। ଆପଣ ଦେଖିପାରୁଥିବେ ଏ ସରୁ ସରୁ ଶିର ମାନଙ୍କୁ, ଯାହାକୁ ଆମେ ସ୍ପାଇନାଲ ନର୍ଭସ କହୁ। ଆମ ସ୍ପାଇନରୁ ହିଁ ସବୁ ବଡି ପାର୍ଟସ କୁ ନର୍ଭ ସପ୍ଲାଏ ଯାଏ। ସେଥିପାଇଁ କୌଣସି କାରଣରୁ ଆମର ଶିର ଦବିଗଲେ କିମ୍ବା ଶିରକୁ ଆଘାତ ଲାଗିଲେ ଆମର ଶିର ଝିମଝିମ ହେବା କିମ୍ବା ଲାଷ୍ଟ ଷ୍ଟେଜରେ ଗୋଡ ପାରାଲିସିସ୍ ହେବାର ବି ଚାନ୍ସ ଅଛି। ଏବେ ଆମେ ଜାଣିଲେ ଅଣ୍ଟା ବଥା କଣ ପାଇଁ ହୁଏ। ନେକ୍ସଟ ଆମେ ଜାଣିବା ଅଣ୍ଟା ବଥା କୋଉ କୋଉ ପ୍ରଫେସନରେ ହୁଏ ଆଉ ତାର କଣ କଣ ସବୁ ଲକ୍ଷଣ ଥାଏ। ଫାଷ୍ଟ ହଉଛି ଅଫିସ ୱାର୍କର୍ସ। ଅଫିସରେ ବେଶୀ ଟାଇମ ବେଡ୍ ପୋସ୍ଚରରେ ବସିବା ଅଣ୍ଟା ବିନ୍ଧାର ମୂଳ କାରଣ ହୋଇଥାଏ। ସ୍କୁଲ କଲେଜରେ ପଢୁଥିବା ପିଲାମାନେ ବେଡ୍ ଉପରେ ଅଣ୍ଟା ଭାଙ୍ଗିକି ବସିକି ପଢନ୍ତି, ଯାହା ମସଲ ଉପରେ ବହୁତ ଷ୍ଟ୍ରେନ ପକାଏ ଆଉ ଅଣ୍ଟା ବଥା କରାଏ। ହାଉସୱାଇଫ ମାନେ ଅଣ୍ଟା ଭାଙ୍ଗିକି ଘର ଓଳେଇଲେ କିମ୍ବା ବାସନ ମାଜିଲେ ଲୋ ବେକ୍ ଉପରେ ପ୍ରେସର ପଡେ। ଲେବରର୍ସ ଆଉ ଫାର୍ମର୍ସ ମାନେ ନଇଁକି ଭାରି ଓଜନ ଉଠେଇଲେ କିମ୍ବା ମୁଣ୍ଡ ଉପରେ ଭାର ରଖି କାମ କଲେ ଅଣ୍ଟା ଉପରେ ବହୁତ ଷ୍ଟ୍ରେସ ପଡେ। ଆଉ ଭାରି ଓଜନ ଉଠେଇଲେ ଆମର ଭର୍ଟିବ୍ରାଲ ବଡି ଖସିଯିବାର ବି ଚାନ୍ସ ଅଛି, ଯାହାକୁ ଆମେ ସ୍ପଣ୍ଡିଲୋଲିସ୍ଥେସିସ୍ କହୁ। ଏହି ରୋଗରେ ଆମର ସ୍ପାଇନ ଅନଷ୍ଟେବଲ ହୋଇଯାଏ, ଯାହା ଫଳରେ ଆମର ଗୋଡ ଝିମଝିମ ହେବା କିମ୍ବା ଚାଲିବାରେ ଅସୁବିଧା ହୋଇପାରେ। ଆମ ୟଙ୍ଗ ପିଲାମାନେ ଜିମ୍ ଯାଇକି ଭାରି ଓଜନ ଉଠେଇବା କିମ୍ବା ହେଭି ଡେଡଲିଫ୍ଟ କରିକି ଲୋଅର ବେକ୍ ଉପରେ ବହୁତ ପ୍ରେସର ପକାନ୍ତି, ଯାହା ଫଳରେ ଇଣ୍ଟରଭର୍ଟିବ୍ରାଲ ଡିସ୍କ ପ୍ରୋଲାପ୍ସ ହୁଏ, ଯାହାକୁ ଆମେ PIVD କହୁ। ଏହି ରୋଗରେ ଆମର ଯୋଉ ଜେଲି ଭଳି ସବଷ୍ଟାନ୍ସ ଥାଏ, ତାହା ଓଜନ ସମ୍ଭାଳି ନ ପାରି ଫାଟିଯାଏ ଆଉ ଫାଟିକି ଏଇ ଭିତରକୁ ଯାଇ ଏ ଶିର ସବୁ ଦବେଇ ଦିଏ, ଯାହା ଫଳରେ କଣ ହୁଏ, ଆମର ଅଣ୍ଟା ବଥା ହେଇକି ପାଦ ଯାଇ ଝିମଝିମ ହୁଏ, ଅଣ୍ଟାରୁ ପାଦ ଯାଇ ଶିର ଟାଣି ହୁଏ, କାଲୁଆ ହେଇଯାଏ ଆଉ ବହୁତ ସାରା ସିରିୟସ କମ୍ପ୍ଲିକେସନ ହୋଇଥାଏ। ବୁଢା ବୁଢୀ ମାନଙ୍କର ଏଜ ହେଲେ କ୍ୟାଲସିୟମ ଡେଫିସିଏନ୍ସି ଯୋଗୁ ଅସ୍ଟିଓପୋରୋସିସ୍ ହୋଇ ହାଡ ଦବି ଯାଇକି ଭର୍ଟିବ୍ରାଲ କମ୍ପ୍ରେସନ ଫ୍ରାକ୍ଚର ହୋଇଥାଏ, ଯାହା ଫଳରେ ସେଇ ହାଡ ଆମ ସ୍ପାଇନାଲ କର୍ଡକୁ ଦବେଇକି ସିଆଟିକା ଭଳି ସିମ୍ପଟମ କରେ, ଯାହା ଗୋଡ ଝିମଝିମ କରାଏ ଆଉ ଶିର ଟାଣି ଦିଏ। ସ୍ତ୍ରୀ ଲୋକମାନଙ୍କର 50-55 ବର୍ଷ ପରେ ପିରିୟଡ୍ସ ବନ୍ଦ ହୋଇ ମେନୋପଜ ହୁଏ। ସେଇ ଟାଇମରେ କ୍ୟାଲସିୟମ ଡେଫିସିଏନ୍ସି ହେବାର ବହୁତ ଆଶଙ୍କା ଅଛି, ତ ଅସ୍ଟିଓପୋରୋସିସ୍ ହେଇ ଅଣ୍ଟା ବଥା ହେବାର ବହୁତ ଚାନ୍ସ ଅଛି। ଓବେସିଟି କିମ୍ବା ମୋଟା ଲୋକମାନେ ଏକ୍ସରସାଇଜ ନ କରିବା ଯୋଗୁଁ ମସଲ ସବୁ ୱିକ୍ ହୋଇ ଅଣ୍ଟା ବଥା ହୋଇଥାଏ। ଡ୍ରାଇଭର୍ସ ମାନେ ବେଶୀ ଟାଇମ ଗାଡି ଚଲେଇଲେ ବି ଅଣ୍ଟା ବଥା ହୋଇପାରେ। ଛୁଆମାନଙ୍କର ଅଣ୍ଟା ବେଣ୍ଡ ଥିଲେ, ସ୍କୋଲିଓସିସ୍ ଥିଲେ କିମ୍ବା ସ୍ପାଇନ ବେଣ୍ଡ ଥିଲେ ବି ଅଣ୍ଟା ବଥା ହୁଏ। ଆହୁରି କେତେ ହାଇ ରିସ୍କ ରୋଗ ଅଛି, ଯୋଉଟାରେ ଆପଣଙ୍କ ଅଣ୍ଟା ବଥା ହେଲେ ଆପଣ ସତର୍କ ହେଇଯିବା ନିହାତି ଜରୁରୀ। ଆପଣଙ୍କର ଆକ୍ସିଡେଣ୍ଟ ହେଇ ଅଣ୍ଟା ହାଡ ଭାଙ୍ଗିଥିଲେ ଅଣ୍ଟା ବିନ୍ଧା ହୋଇପାରେ। ହାଡ ଦବିକି ସେ ସ୍ପାଇନାଲ କର୍ଡ ଚାପିବାର ବି ଚାନ୍ସ ଅଛି, ଯାହା ଫଳରେ ଗୋଡ ପାରାଲିସିସ୍ ହେବା କିମ୍ବା
ଝାଡ଼ା ପରିସ୍ରା ବନ୍ଦ ହେବା ସମ୍ଭାବନା ଅଛି। ଅଣ୍ଟାରେ କିଛି ଇନଫେକ୍ସନ ହେଇପାରେ। ଆପଣଙ୍କ ବଡିରେ କିଛି ବି ଇନଫେକ୍ସନ କିମ୍ବା ଜ୍ୱର ହୋଇ ସେଟା ଆମ ଅଣ୍ଟାକୁ ମାଡ଼ି ଯାଇପାରେ, ଯେମିତିକି ଟିବି ରୋଗ। ସେଇ ଟାଇମରେ ଆପଣଙ୍କର ଯଦି ଓଜନ କମିଲା, ଜ୍ୱର ରହିଲା, ଅଣ୍ଟାରେ ଫୁଲା ରହିବା ଆଉ ଗୋଡ଼ ଚାଲିବା ବନ୍ଦ ହୋଇଯାଏ, ତାହେଲେ ଡକ୍ଟରକୁ ଦେଖେଇବା ନିହାତି ଜରୁରୀ। ବୟସ ହେଲେ ହାଡ଼ ନଷ୍ଟ ହୋଇ ସ୍ପଣ୍ଡିଲୋସିସ୍ ଫିଚର୍ସ ବି ଦେଖାଯାଏ, ଯୋଉଟାରେ ଆମର ବୁଢ଼ାବୁଢ଼ୀ ମାନଙ୍କୁ ଅଣ୍ଟା ପେନ୍ ହୁଏ। ଆମର ହିପ୍ କିମ୍ବା ନି ପେନ୍ ହେଲେ ବି ଅଣ୍ଟା ବଥା ହେବାର ସମ୍ଭାବନା ଅଛି, କାରଣ ଆମ ବଡିକୁ ଠିକ୍ ଆଲାଇନମେଣ୍ଟ ଆଉ ୱେଟ୍ ଡିଷ୍ଟ୍ରିବ୍ୟୁସନ କରିବାରେ ସ୍ପାଇନ୍ ହେଲ୍ପ କରେ। ଯଦି ହିପ୍ କିମ୍ବା ନିରେ ପ୍ରୋବ୍ଲେମ ଥାଏ ତ ଗୋଡ଼ ବଙ୍କା ହୁଏ, ଠିକ୍ ଜାଗାରେ ୱେଟ୍ ନ ପଡ଼ିବା ଯୋଗୁଁ ଅଣ୍ଟା ବଥା ହୁଏ। ଏବେ ଆମେ ଜାଣିବା ଅଣ୍ଟା ବିନ୍ଧାର କଣ କଣ ସବୁ ଲକ୍ଷଣ ଥାଏ। ଅଣ୍ଟା ବଥା, ଆଗକୁ ବେଣ୍ଡ ହେଇ ହବନି, ଚାଲିବାରେ ଅସୁବିଧା, ଗାଡ଼ି ବେଶୀ ଦୂର ଚଲେଇଲେ ବଥା, ବେଶୀ ଟାଇମ କାମ କରି ଉଠିଲେ ବଥା ହେଇପାରେ। ଅଣ୍ଟା ବଥା ସହ ତା ଆଖପାଖ ଜାଗାକୁ ପେନ୍ ରିଫର ହୋଇକି ବି ବଥା ହେଇପାରେ। ମେନ୍ ହଉଛି ରେଡିଏଟିଂ ସିମ୍ପଟମ୍ସ, ମାନେ ଗୋଡ଼ ଧରିବା, ଶିର ଟାଣି ହେବା, ଅଣ୍ଟାରୁ ପାଦ ଯାଇ ଝିମଝିମ ହେବା, କାଲୁଆ ପଡ଼ିଯିବା, ଗୋଡ଼ ବଥା ହେବା। କେତେ ଜଣଙ୍କର ଜଙ୍ଘ ଯାଇ ପେନ୍ ରେଡିଏଟ୍ କରେ, ଆଉ କେତେ ଜଣଙ୍କର ଅଣ୍ଟାରୁ ଷ୍ଟାର୍ଟ ହୋଇ ପାଦ ଯାଇ ପୁରା ଶିର ଟାଣି ହୁଏ, ପୁରା ପଛପଟ ଯାଏ। ସେଇଟାକୁ ଆମେ ସିଆଟିକା କହୁ। ଲାଷ୍ଟ ଷ୍ଟେଜରେ ଅଣ୍ଟା ପୁରା ଷ୍ଟିଫ୍ ହୋଇ ଗୋଡ଼ ପାରାଲିସିସ୍ ହେବାର ଚାନ୍ସ ଅଛି, ଆଉ ଚାଲିବା ବି ପୁରା ବନ୍ଦ ହୋଇଯାଇପାରେ। ସେଥିପାଇଁ ଅଣ୍ଟା ବଥାର ଠିକ୍ ଟାଇମରେ କେଜୁଆଲ ନ ହେଇ ଠିକ୍ କେୟାର ନେବା ନିହାତି ଜରୁରୀ। ଯାହା ମୁଁ ମୋ ନେକ୍ସଟ ଭିଡ଼ିଓରେ କହିବି, ଯୋଉଟା ହଉଛି ପ୍ରିଭେନ୍ସନ ଆଣ୍ଡ ଟ୍ରିଟମେଣ୍ଟ ଅଫ ଲୋ ବ୍ୟାକ୍ ଏକ, ଯୋଉଟା ମୁଁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଆଶା କରୁଛି ଅଣ୍ଟା ବଥା କଣ ପାଇଁ ହୁଏ ଆପଣ ତା ବିଷୟରେ ଠିକ୍ ଭାବରେ ଜାଣିପାରିବେ। ଅଣ୍ଟା ବଥାକୁ କେମିତି ଦୂର କରିବେ ଜାଣିବାକୁ ହେଲେ ଆମ ସହ ଯୋଡ଼ି ରୁହନ୍ତୁ। ସ୍ପ୍ରେଡ କରନ୍ତୁ এই ଭିଡ଼ିଓକୁ ଯାହାର ଅଣ୍ଟା ବିନ୍ଧା ହୁଏ। ଧନ୍ୟବାଦ, ନମସ୍କାର।